ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ କାନୁ ଓଡ଼ିଶା ବ୍ଲଗରେ ଆପଣମାନଙ୍କୁ ଆଉ ଗୋଟେ ଫ୍ରେଶ୍ ବ୍ଲଗରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ ଦେଖନ୍ତୁ, ସେଦିନ ଆପଣଙ୍କୁ ଦେଖେଇଥିଲି ଯେ ଫ୍ରେମ୍ କାମ ଆମର ଷ୍ଟାର୍ଟ ହେଇଥିଲା। ତ ଫ୍ରେମ୍ ସେଇଟା ଗୁଡ଼ା ହେଇଗଲାଣି, ଯେଉଁଟାକି ସରିଯାଇ ଦେଖନ୍ତୁ। ଆଉ ଏଇଟା ତାର ହେଲା ଲମ୍ବାଟା, ଯେଉଁଟା ଥ୍ରୀ ସିଟର୍ ସେଟ୍ଟା। ଦେଖନ୍ତୁ, କାମ ଅଳ୍ପ ବି ବାକି ଅଛି, କାମ କମ୍ପ୍ଲିଟ୍ ହେଇନି, ଯେଉଁଟାକି କାଲି ସନ୍ଧ୍ୟାବେଳେ ରାତିରେ ସେ ମାଲ ଲୋଡ଼ ହେବ। ତ ଆଉ ଗୋଟେ ବି ଏରେ ଆସିଛି, ଯେଉଁଟାକି କପଡ଼ା ଚେଞ୍ଜ ହେବ କୁସନର। ଆଉ ଏଠି ସବୁ ଜିନିଷ ସବୁ ତ ବାହାରି ଯାଇଛି, କାମ ହେବ। ଆଉ ଗୋଟେ ସେଟ୍ ବି ଆମର ଦେଖନ୍ତୁ, କାମ ଏବେ ଚାଲିଛି, ସବୁ ଷ୍ଟ୍ରକ୍ଚର ବାଡ଼ିଆ ଚାଲିଛି। ଆଉ ଆପଣମାନେ ଦେଖିପାରୁଥିବେ, ରାତି ହେଲାଣି 8:30। ଆଜି ରାତିରେ ବି କାମ କରିବୁ। ଦେଖିବା ସକାଳ ପର୍ଯ୍ୟନ୍ତ କାମ ସରୁଛି କି ନାହିଁ, କ'ଣ ହେଉଛି। ଆଉ ତ ଦେଖିବା, ଯଦି ହେଲା ରାତିରେ ଆପଣଙ୍କୁ ହେଲେ। ଆଉ କାମ ଯେହେତୁ ବ୍ୟସ୍ତ ଭିତରେ ଟିକେ ରହିଲା ପରେ ଆଉ ଭିଡ଼ିଓ ଫିଡ଼ିଓ କରି ହେଉନି। ତେଣୁକରି ଆପଣଙ୍କୁ କହିଥିଲି ଯେ ହଁ, ସବୁଦିନ ଭିଡ଼ିଓ କରିକି ଦେବି ବୋଲି। ହେବ, ଟିକେ ଆଉ ଟାଇମ୍ ଲାଗିବ। ଆଉ ଟିକେ ପ୍ରୋସେସିଂ ହିସାବରେ ଚାଲିଛି, ଟିକେ ଟାଇମ୍ ଲାଗିବ। ସେଥିପାଇଁ ଟିକେ ଡେଲି ଭିଡ଼ିଓ ବନାଇବା ପାଇଁ ଚେଷ୍ଟା କରୁଛି। ଆପଣମାନେ ସେମିତି ଟିକେ ଭଲ ପାଇବା ଦିଅନ୍ତୁ। ଆଉ ଯଦି ବି ଆପଣଙ୍କର କାହାର ବି ସାଙ୍ଗସାଥିରେ କି ଭଲ ମନ୍ଦ କେଉଁଠୁ ହେଲେ ବି ଟିକେ ନୂଆ ନୂଆ ଅର୍ଡ଼ର କି ହଉ, ଯାହା ହଉ, ଆପଣଙ୍କୁ ପ୍ରାଇଭେଟ୍ ଅର୍ଡ଼ର ଆମର ଯେଉଁଟା ବି ରଖାହେଉଛି ସବୁ, ଆପଣ ଚାହିଁଲେ ବି ଆସିକି ୱାର୍କସପ୍ରେ ଦେଖିବେ। ଫ୍ୟାକ୍ଟ୍ରି ତ ଦେଖିଗଲେ ଭିଡ଼ିଓରେ ଦେଖିପାରୁଥିବେ। ଏବେ ଦେଖିବେ, ଯେଉଁଟା ଯଦି ଭଲ ଲାଗୁଛି, କ'ଣ ହେଉଛି, ସେ ଡିଜାଇନ୍ ହିସାବରେ ଆପଣ ଆସିକି ଅର୍ଡ଼ର ଦେଇପାରିବେ। ଆଉ ବୁଝିପାରିଲେ ତ? ଦେଖନ୍ତୁ, ଆଉ ଏଇଆ। ଆଉ ତ ଦେଖନ୍ତୁ, ଏବେ କାମ ଆମର ରାତିରେ ଯେଉଁ ହେଉଥିଲା, କାମ ସରିଯାଇଛି। ଆଉ ଦେଖନ୍ତୁ, ଏବେ ଦୁଇଟା ଚେୟାର ସରିଗଲାଣି। ଆଉ ସୁନ୍ଦର ଲାଗୁଛି କି ନାହିଁ, କେମିତି କହିବେ, କମେଣ୍ଟ କରିବେ। ତାର ଗୋଡ଼ ଗୁଡ଼ାକ ବାଡ଼ା ହେଇନି, ସେଥିପାଇଁ ହାଇଟ୍ ଜମୁଛି। ଏଇଟାର ଗୋଡ଼ ବାଡ଼ା ହେଇଯାଇଛି। ଆଉ ଦେଖନ୍ତୁ, ସେଇଟା କମ୍ପ୍ଲିଟ୍ ହେଇଗଲା, ଏଇଟା ହେଇଗଲା। ଆଉ ଜିନିଷ ଲୋଡ଼ ହେବା କଥା ଯେ ଯେଉଁଠିକି ଜାଗା ଯିବା କଥା, ବର୍ତ୍ତମାନ ବାତ୍ୟା ତ ଆସିଲାଣି, ଆଉ ସେଥିପାଇଁ ମାଲ ଯାଇପାରିବନି। କିନ୍ତୁ ବନା ହେଇକି ରହିଯିବ, ଆଉ ବାତ୍ୟାଟା ସରୁ। ଆଉ ଏଠି ସକାଳେ ଯାଇକି ଆଣିକି ଆସିଥିଲି କାଠ। ଏବେ ଆଉ ଗୋଟେ ସେଟ୍ ବାଡ଼ିଆ ହେବ। ଆଉ ଏ ଦେଖନ୍ତୁ, ଏଇଟା ଆମର ଥୁଆ ହେଇଛି ଯେଉଁଟା, ଏଇଟା ଏବେ ୟାର ବି କପଡ଼ା କାମ ଚାଲିବ। ଆଉ ସେ ସେଟ୍ଟା ଆଉ ଘଣ୍ଟେ 2 ଘଣ୍ଟା, ଘଣ୍ଟେ ଦେଢ଼ ଘଣ୍ଟା ଭିତରେ ସରିଯିବ। ଆଉ ସରିଗଲା ପରେ, ଏଇଟା ଦେଖନ୍ତୁ, ସରିଗଲା ପରେ ବାକି ସେଇ କାଠ ମଡ଼େଲଟା ସେଇଟା କରାହେବ। ଆଉ ତାପରେ ଏଇ ଯେଉଁ କାଠ ଆସିଛି, ଆଉ ଗୋଟେ ଫ୍ରେମ୍ ବି ଆସିବ। ଏ ଶାଗୁଆନ ଫ୍ରେମ୍ଟା ଆସିଲେ ସେଠି ଦେଖେଇବା। ଆଉ ସେ ମଡ଼େଲଟା ମୋର, ମୁଁ ସିଆଡ଼େ କାଠ କଟାକଟି କରିକି ଫ୍ରେମ୍ ବାଡ଼େଇବି। ଆଉ ବାକି ୟାଙ୍କର ଏପଟେ କପଡ଼ା ଏଇଟା ଗୁଡ଼େଇବେ। ଆଉ ଏଭଳିଆ ଚାଲିବ କାମ। ଆଉ ଆଜ୍ଞା ଦେଖନ୍ତୁ, ସୋଫା ସରିଯାଇଛି। କିନ୍ତୁ ଆଜି ହେଉଛି ଯେଉଁ କହୁଥିଲି ବାତ୍ୟା ଆଜ୍ଞା ସକାଶେ ମାଲ ଲୋଡ଼ ହେଇପାରିବନି ବୋଲି, ସେଥିପାଇଁ ଏଇ ଜିନିଷଟା ଆପଣ ଦେଖନ୍ତୁ। କ'ଣ ସୋଫାଟା ଆମର ରେଡ଼ି ହେଇକି ଥୁଆ ହେଇଯାଇଛି। ଦେଖନ୍ତୁ, ସେପଟେ ଥୁଆ ହେଇଛି। ଆଉ ଏପଟେ ସେ ଦେଖନ୍ତୁ, ସାନ ଭାଇ ଶୋଇଛି। ଆଉ ମୋର ଏଠି ମୋର ଶୋଇବା ପାଇଁ ମୋର ଏଠି ରଖିଛି। ଆଉ ଆପଣ ଏବେ ଦେଖନ୍ତୁ, ରାତି ହେଲାଣି କେତେଟା ଆଜ୍ଞା? 12:30 ରାତି। ଭଳିଆ ବର୍ଷା କ'ଣ ଦେଖିପାରୁଥିବେ। ବର୍ଷା ମାନେ ପୁରା ସାଂଘାତିକ ରେଟ୍ରେ ବର୍ଷା। ଦେଖନ୍ତୁ, ଏଠି ମୋର ସବୁ ଗାଡ଼ି ଫାଡ଼ି, ବାଇକ୍ ଫାଇକ୍ ସବୁ ଗୁଡ଼ା ଥୁଆ ହେଲା। କ'ଣ ହେଲା, ଏତେ ଜୋରରେ ବର୍ଷା ହେଉଛି, ପବନ ହେଉଛି, ଯେଉଁଟାକି ଡର ଲାଗୁଛି ପୁରା। ଆପଣ ଦେଖିପାରୁଥିବେ, ବର୍ତ୍ତମାନ ବାତ୍ୟା କାଲି ହେବ କି ପରଦିନ ହେବ। ଆଉ ଆପଣମାନେ ବି ଗୋଟେ ବିକଳ ଚିତ୍ର ଦେଖିପାରୁଥିବେ। କ'ଣ ଗାଈମାନେ ଦେଖନ୍ତୁ, ଏଠି ଆସି କୋଉ ଭଳିଆ ଅବସ୍ଥାରେ ଠିଆ ହେଇଛନ୍ତି। ବର୍ଷା ହେଉଛି, କ'ଣ କରିବେ କୁହନ୍ତୁ? ଆଉ ଏଠି ବି ଆମର ପୁରା ପାଣି ରହିବ। ଏଠି ଯେଉଁ କାମ କହୁଥିଲି ଆଜ୍ଞା, କାଠ ସୋଫାଟା, ଏଟା ସବୁ ଅଧା ଅଧି କାମ ହେଇକି ଥୁଆ ହେଇଛି। ଆପଣ ଏଇଠି ବି ଦେଖିପାରୁଥିବେ, ପବନ କେଉଁ ରେଟ୍ରେ ହେଉଛି। ଦେଖନ୍ତୁ, ପୁରା ବହୁତ ଜୋରରେ ପବନ ହେଉଛି। ଏ ବାତ୍ୟା ଜାଣିପାରୁଥିବେ ଆପଣ, ଦେଖିପାରୁଥିବେ କେଉଁ ରେଟ୍ରେ ସାଉଣ୍ଡ ବି ହେଉଛି। ମାନେ ଏଇଟା ଯେହେତୁ ଆଜବେଷ୍ଟ ଇଏଟା, ଦେଖନ୍ତୁ, ଆଜବେଷ୍ଟରେ କେମିତି ସାଉଣ୍ଡ ହେଉଛି। ଆଉ ବର୍ଷା ବି ଦେଖନ୍ତୁ, କେତେ ଜୋରରେ ବର୍ଷା ବି ହେଉଛି। ବର୍ତ୍ତମାନ ରାତି 12:30ରେ ଆପଣ ଦେଖିପାରୁଥିବେ ବର୍ଷା କୋଉ ଭଳିଆ ହେଉଛି। କ'ଣ ଆଜ୍ଞା, ଆଉ ଏଠି ଆଜବେଷ୍ଟରେ ଫଡ଼ ଫଡ଼ ଖଡ଼ ଖଡ଼ ଫଡ଼ ଫଡ଼ ହେଲେ ଆଉ କ'ଣ ନିଦ ହବ? ବାବାରେ, ବହୁତ ଜୋରରେ ବର୍ଷା। ଦେଖନ୍ତୁ, ଦେଖନ୍ତୁ, ପବନ କୋଉ ଭଳିଆ ହେଉଛି। ବୁଝିପାରିଲେ ଆଜ୍ଞା? ବାତ୍ୟାର ମାନେ ଯେଉଁଟାକି ହାଲକା ପ୍ରଭାବ ଆପଣ ଦେଖନ୍ତୁ। ମାନେ ଏଠି ଯେଉଁଟାକି ଏଇଟା ବନ୍ଧାଚୁଲି ଲେଖିছে, କିନ୍ତୁ ଆକ୍ଚୁଆଲି ମାନେ ଶୁଣିବାକୁ ହେଲେ ବହୁତ ଜୋରରେ ହିଁ ପବନ ହିଁ ହେଉଛି। ଦେଖନ୍ତୁ। ସେ ସାନ ଭାଇ ସେଠି ଶୋଇଲା, ଆଉ ମୋର ଏଇ ଜାଗା ତ ପଡ଼ିଛି, ଏଇ ଜାଗାରେ ପଡ଼ୁଛି। ଆଉ ଆପଣ ଦେଖିପାରୁଥିବେ କେତେ ସାଉଣ୍ଡରୁ ଆପଣ ଜାଣିପାରୁଥିବେ ଯେ କେତେ ଜୋରରେ ହିଁ ବର୍ଷା ହେଉଛି। ଏଇ ତଳ ଇଏରୁ ଆପଣ ଜାଣିପାରୁଥିବେ। ଦେଖନ୍ତୁ, ମାନେ କେତେ ସ୍ପିଡରେ ହିଁ ବର୍ଷା ହେଉଛି।